ବିଶ୍ୱରେ ଲୋକପ୍ରିୟ ହେବାରେ ଲାଗିଛି ଭାରତର ୟୁପିଆଇ ଆପ୍। ବିଶ୍ୱର ଅନେକ ଦେଶ ଭାରତର ୟୁପିଆଇ କରୁଛନ୍ତି ବ୍ୟବହାର। ଆରମ୍ଭ ହେଲା ବେଳେ ଏହା ସଫଳ ହେବ କି ନାହିଁ ତାକୁ ନେଇ ଉଠିଥିଲା ପ୍ରଶ୍ନ। ବର୍ତ୍ତମାନ ସମୟରେ ୟୁପିଆଇ ଲୋକମାନଙ୍କର ଦେଣନେଣ ପାଇଁ ସବୁଠାରୁ ସହଜ ଓ ବିଶ୍ୱାସଯୋଗ୍ୟ ବିକଳ୍ପ ହୋଇସାରିଛି। ହେଲେ ଯେତେବେଳେ ଭାରତରେ ଏହି ୟୁପିଆଇକୁ ଆରମ୍ଭ କରିବା ପାଇଁ ଚିନ୍ତା କରାଗଲା ସେତେବେଳେ ଏହା ସଫଳ ହେବ କି ନାହିଁ ତାକୁ ନେଇ ପ୍ରବଳ ସନ୍ଦେହ ଥିଲା। ଏହା ସଫଳ ହୋଇପାରିବ ନାହିଁ ବୋଲି ପ୍ରମୁଖ ଲୋକମାନେ ସନ୍ଦେହ କରୁଥିଲେ। ସେତେବେଳେ ବଡ଼ ପ୍ରଶ୍ନ ଥିଲା ଯେ କମ୍ ପାଠ ପଢ଼ିଥିବା ଲୋକ, କମ୍ ଇଣ୍ଟରନେଟ୍ କନେକ୍ଟିଭ ବିଶିଷ୍ଟ ଓ ପଛୁଆ ଅଞ୍ଚଳରେ ଏହା କିପରି ସଫଳ ଭାବେ ଚାଲିପାରିବ। ଦେଶର ବଡ଼ ବଡ଼ ଅଧିକାରୀ ଓ ମନ୍ତ୍ରୀମାନଙ୍କୁ ମଧ୍ୟ ଏହା ସଫଳ ହେବ ବୋଲି ବିଶ୍ୱାସ ନଥିଲା। ଏଭଳି ବିଭିନ୍ନ ଆହ୍ୱାନ ସତ୍ତ୍ୱେ ଅର୍ଥ ମନ୍ତ୍ରାଳୟର ଏକ ବିଭାଗ ନ୍ୟାସନାଲ୍ ପେମେଣ୍ଟ କର୍ପୋରେସନ୍ ଅଫ୍ ଇଣ୍ଡିଆ 2016 ଏପ୍ରିଲ ମାସ 11 ତାରିଖ ଦିନ ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ବା ୟୁପିଆଇ ଭଳି ଏକ ଶ୍ରେଷ୍ଠ ପ୍ଲାଟଫର୍ମ ଲଞ୍ଚ କରିଥିଲା। ଆଜି ଯଦି ଆମେ ଦେଖିବା ତେବେ ଏହି ମନି ଟ୍ରାନ୍ସଫର୍ ଆପ୍ ଆଜି ସାରା ବିଶ୍ୱରେ ସବୁଠାରୁ ବିଶ୍ୱାସଯୋଗ୍ୟ ମନି ଟ୍ରାନ୍ସଫର୍ ଆପ୍ରେ ପରିଣତ ହୋଇଛି। ବିଶ୍ୱର ଅନେକ ଦେଶ ଆଦି ନିଜ ଦେଶର ପେମେଣ୍ଟ ଆପ୍ରେ ଏହାକୁ ଯୋଡ଼ି ସାରିଲେଣି। ଆଜିର ସମୟରେ ଭାରତର ଏହି ୟୁପିଆଇ ଆପ୍ ପ୍ରତିଦିନ ନୂଆ ଇତିହାସ ରଚିବାରେ ଲାଗିଛି। ଏହି ପ୍ଲାଟଫର୍ମ କାରଣରୁ ଆଜି ଦେଶରେ ମୋବାଇଲ୍ ନମ୍ବର ଜରିଆରେ ଡିଜିଟାଲ୍ ନେଣଦେଣ କରିବା ଅତ୍ୟନ୍ତ ସରଳ ହୋଇଯାଇଛି। ଦିନ ଥିଲା ଏପରି କରିବା ଏକ ବଡ଼ ଚ୍ୟାଲେଞ୍ଜ ହେବ ବୋଲି ଅନୁମାନ କରାଯାଉଥିଲା। ଏହି ଆପ୍ କାରଣରୁ ଭାରତର ଡିଜିଟାଲ୍ ନେଣଦେଣ ମାମଲାରେ ବିଶ୍ୱର ପ୍ରମୁଖ ଦେଶ ଭାବେ ସ୍ଥାନ ପାଇବାରେ ସଫଳ ହୋଇଛି। ଏକ ରିପୋର୍ଟ ଅନୁସାରେ ଭାରତରେ 2022 ପ୍ରତି ସେକେଣ୍ଡରେ ୟୁପିଆଇର 1348 ଟ୍ରାନ୍ଜାକ୍ସନ୍ ହୋଇଛି। କିଛିଦିନ ତଳେ ଭାରତର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏକ ସମ୍ମିଳନୀରେ କହିଥିଲେ ଯେ ବର୍ତ୍ତମାନ ଅନେକ ଦେଶ ୟୁପିଆଇ ପ୍ଲାଟଫର୍ମକୁ ନିଜ ଦେଶର ପେମେଣ୍ଟ ଟେକ୍ନୋଲୋଜି ସହ ଯୋଡ଼ିବାକୁ ଚାହୁଁଛନ୍ତି। ଏହି ଭାରତୀୟ ଆପ୍ ଏତେ ସଫଳ ହେବା କାରଣରୁ ଅନେକ ଦେଶରେ ଏହା ଚାଲୁଛି। ବର୍ତ୍ତମାନ ଏହି ୟୁପିଆଇ ଆପ୍ ବିଶ୍ୱର 10 ଦେଶରେ ଚାଲୁଛି। ଏହି ତାଲିକାରେ ଅଷ୍ଟ୍ରେଲିଆ, କାନାଡ଼ା, ହଂକଂ, ଓମାନ, କାତାର, ଆମେରିକା, ସାଉଦି ଆରବ, ୟୁଏଇ ଓ ୟୁକେ ତଥା ସିଙ୍ଗାପୁର ରହିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।